ଆଜି ଓଡ଼ିଆ ଜାତିର ଗର୍ବ ଗୌରବ ଏ ମାଟିର ଅତୁଳନୀୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ ଗବେଷକ ଐତିହାସିକ ପ୍ରତ୍ନତତ୍ତ୍ୱ ଅନୁସନ୍ଧିଷ୍ଠୁ ମାନସିକତା ବିଜଡ଼ିତ ବ୍ୟକ୍ତିତ୍ୱ ପରମ ପୂଜ୍ୟ କେଦାରନାଥ ମହାପାତ୍ରଙ୍କର ଆଜି ହେଉଛି 111ତମ ପବିତ୍ର ଜୟନ୍ତୀ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ତାଙ୍କର ଏହି ପବିତ୍ର ପ୍ରତିମୂର୍ତ୍ତି ସ୍ଥଳରେ ଓଡ଼ିଶାର ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱମାନଙ୍କର ଉପସ୍ଥିତିରେ ଆଜି ଶ୍ରଦ୍ଧାବଚନାର ପୂର୍ବପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂଜ୍ୟ ପୂଜା ଏ ଜାତିର ପାତାଳ ଭେଦି ସଂସ୍କୃତି, ତାଙ୍କୁ ପୂଜା କରି ଆଗାମୀ ପିଢ଼ିମାନଙ୍କ ଉଦ୍ଦେଶ୍ୟରେ ଏ ମାଟିର ଯେଉଁ ପ୍ରତ୍ନତାତ୍ତ୍ୱିକ ମହାନ ଗବେଷଣା କାର୍ଯ୍ୟକ୍ରମ ଯାହା ଆଜି ବାଧାପ୍ରାପ୍ତ ହୋଇଛି, ତାକୁ ପୁନର୍ଜୀବିତ କରି ଓଡ଼ିଆ ଯେ ବିଶ୍ୱରେ ଅନେକ କ୍ଷେତ୍ରରେ ବିଶ୍ୱଗୁରୁ ତାହା ପ୍ରତିପାଦିତ କରିବା ପାଇଁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଏଭଳି ଜଣେ ମହାନ ସାରସ୍ୱତ ସ୍ରଷ୍ଟା ସାଧକ ତାଙ୍କର ଆଜି ଆମେ ଜୟନ୍ତୀ ପାଳନ କରୁଛେ। ଏହି ଅବସରରେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି ଏ ମାଟିର ଅନ୍ୟତମ ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ ଭାଗିରଥି ମହାସ୍ୱର, ଏ ଜାତିର ଗର୍ବ ଗୌରବ ମର୍ମସତ୍ପଥି ତନୟା ଗୋସ୍ୱାମୀ ବରଣ୍ୟା ତ୍ରିପାଠୀ ମହୋଦୟା ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟତମ ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ, ପ୍ରାକ୍ତନ ପ୍ରଶାସକ ଏବଂ ସମର୍ପିତ ପ୍ରାଣ ପରମ ସମ୍ମାନ୍ୟ ରଘୁନାଥ ମିଶ୍ର, ଏହା ହେଉଛି ଓଡ଼ିଶାବାସୀଙ୍କ ପାଇଁ ପୂଜ୍ୟ ପୂଜା ସମ୍ପର୍କିତ ଏକ ସୁବାର୍ତ୍ତା। ଏହି ସୁବାର୍ତ୍ତାକୁ ପ୍ରଦାନ କରି ଆଗାମୀ ଦିନରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତିକୁ କୋଟି କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ପରିସମାପ୍ତି ଘୋଷଣା କରୁଛୁ।